चैती पवन कानी कानी करूची मु काने मने मने भल पाउची खसार पर माखुल नाची कहूची मु काने ता पाई छुरी मरुची राती बही बही जाए पाद नाची नाची जाए ए बड़ा मन उड़ी जाए माकड़ भलिया से गोटे आधुनिक गीत गाई नाचुची तू गोटे माकड़ भलिया काई कहूची बस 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 अरे बस ए मन उड़ी उड़ी जाए रे ए मोरा मन उड़ी जाए रे मन उड़ी उड़ी जाए रे तुमर टिकली भल लागुनी सिंदूरा आनी की तो खाली बद काली भल लागुनी मुळता गरम हळद देखी गोवाली आनिया सखी माने बेदमती सहित नाचुथिबा समय आनंद मन नाचुथिते पुष्पदाନରେ ଏହି ସମୟରେ ଘଟଣା କଣ ହୋଇଛି ଶମ୍ଭୁ ନାମକ ରାକ୍ଷସ ସେଠାରେ ବିଡ଼ିଲା ଆଉ ତ ହାତ କରି ତ ଦୁରୁ ହସି ଦେଲା हुशियार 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 আরে এটা কর এটা হ্যাঁ this is my god জানিলে nothing boring that is a pity এই দেখো তাই দেখো তাই ভয় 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 আরে তুই বন্ধুক দেখাউଛୁ ପିଲା ସହ ବନ୍ଧୁକ ଆଣି ଦେখাଉଛୁ ନାଇଁ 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 ବସ ଆଜ୍ଞା ଶମ୍ଭୁ ନାମକ ରାକ୍ଷସ ଅଟ୍ଟହାସ୍ୟ କରି ହଜିଦେଲା ଖାଇବି আছো আছো সুন্দরী আছো ମୋ ଘର ମଧ୍ୟ ଭିତରେ ଅଛି ମୁଠି କେ କର ଡାକ ଦଉଛି କିଏ କେଉଁ କାଗଜ ରକ୍ଷା କର ମୋତେ ରକ୍ଷା କର ମା ମାନେ ଝିଅ ବିପଦରେ ପଡ଼ି ଡାକୁଛି ବିପଦରେ ପଡ଼ିଛି ତାକୁ ରାକ୍ଷସ ଘୋଡ଼େଇଛି ସେଇ ସମୟରେ ଝିଅ କହୁଛି କିଏ କେଉଁଠାରେ ଅଛି ମୋତେ ରକ୍ଷା କର ବାପା ଆଜ୍ଞା ମା ମାନେ ଇଏ ଗୋଟେ ବିଚିତ୍ର କଥା ନୁହେଁ ଯେତେବେଳେ ଆମେ ରାସ୍ତାରେ ଯାଉ ଯାଉ ବିପଦରେ ପଡୁ କାହା ଗୁଡାକ ପାଠୁ ବାହାର କର ଠିକ ଠିକ
ପାଟିରୁ ବାହାରେ କ'ଣ ଝୁଟି ପଡ଼ିଲେ ମାଗ ମରିଗଲେ ମା ବୋଲି ସମସ୍ତେ ଡାକନ୍ତି କିନ୍ତୁ ଏ ବେଦବତୀ କହିଲା କ'ଣ ତା ବାପା ଆଣିଛି ବାପା କହିଲା ଉତ୍ତର ଦିଗରୁ ବହେ ପବନ ଉତ୍ତର ଦିଗରୁ ବହେ ପବନ ପୁଅ ଜନମ ବାପର ଭାଇର ପୁଅ ଜନମ ଝିଅ ଯେତେବେଳେ ଜନମ ହେଲା ଝିଅ ଯେତେବେଳେ ଜନମ ହେଲା ମା ସେତେବେଳେ ଘରେ ନଥିଲା ମା ସେତେବେଳେ ଘରେ ନଥିଲା ମା ସେତେବେଳେ ଘରେ ନଥିଲା ମା ସେତେବେଳେ ଘରେ ନଥିଲା ମା ଗଡ଼ିଆ ନଥିଲା ଆଜ୍ଞା ବାପ ନଥାଇ ପୁଅ ଜନମ ହଁ କିଏ ସେଇଟା କୁହନ୍ତୁ ବାପ ନଥିଲା କିଏ ମୋ ଜୀବନ ଦେଇ ବାପ ନଥାଇ ପୁଅ ଜନ୍ମ କିଏ ମନେ ଶିବ ଯାଇଥିଲେ ତପସ୍ୟାକୁ ଆଜ୍ଞା ଦୁର୍ଗା ଦେବୀ ଥିଲେ କୈଳାସ କନ୍ଦରରେ ତାଙ୍କ ମଳିରୁ ସୃଷ୍ଟି କରିଥିଲେ ଗଣେଶକୁ ବାପ ନଥାଇ ପୁଅ ଜନ୍ମ ଝିଅ ଯେତେବେଳେ ଜନ୍ମ ହେଲା ମା ସେତେବେଳେ ଘରେ ନଥିଲା ମା ଝିଅ ଜନ୍ମ ହେଲା କିଏ ନା ବେଦମତୀ ଯେତେବେଳେ ଜନ୍ମ ହେଲା ତାର ମାକୁ ସେ ଦେଖିଲି କି ଜାଣିନି ବାପ ହେଲେ ବି ସେଇ କୋଷଧ୍ୱଜ ମା ହେଲେ ବି ମା ବି ହନୁମାନ ତାର ମା ନାହିଁ ମା ମାନେ ଜଗତରେ ଯାହାର ମା ନାହିଁ ତାର କିଛି ନାହିଁ ଜଗତରେ ଯୋଉ ପିଲାର ବାପା ମା ନାହାନ୍ତି ସଂସାରରେ ତାର କିଛି ନଥାଏ এই পুଅ ଝିଅ ମାନଙ୍କ କଥା ମା ଯେତିକି ବୁଝେ ବାପା ସେତିକି ବୁଝନ୍ତି ନାହିଁ ମା ଯା ସିନା ପୁଅ ମନ କଥା ବାପା ତା ବୁଝିବ ତା ବାପା ତା ବୁଝିବ ତା ମାରେ ଭଲା ବାପା ତା ବୁଝିବ କଣ କହିଲେ ମା ଜାଣେ ସିନା ପୁଅ ମନ କଥା ପିଲାମାନଙ୍କ ମନ କଥା ମା ଯେତିକି ବୁଝିପାରେ ବାପା ସେତେଟା ବୁଝନ୍ତି କେମିତି ବର୍ଷରେ 2 ଥର ପୂଜାଏ ସ୍କୁଲରେ ଚାନ୍ଦା କରନ୍ତି ସାର୍ ସରସ୍ୱତୀ ପୂଜାରେ ଚାନ୍ଦା କଲେ କେତେ ନା 100 ଟଙ୍କା ନେଇକି ଆସିବ ଆଜ୍ଞା ପିଲା ଗଲା ପ୍ରଥମ ପହଞ୍ଚିଲା କାହା ପାଖରେ ବାପା ପାଖରେ ପହଞ୍ଚିଲା ବାପା ତମେ ତ ଖାଲି ସେମିତି ହବ ଆଜ୍ଞା ମାତ୍ର 50 ଟଙ୍କା ଦେବି ସାର୍କୁ ନେଇକି ଦବୁ ପଇସା ନେଇ ଦବ ନଦେବ ବାପା ରାଗି ଯାଆନ୍ତି ପୁଅ କହିଲା କଣ ନା ବାପା 50 ଟଙ୍କା ଦେଲେ ଆଉ 50 ଟଙ୍କା ବାକି ରହିଲା କୋଉଠୁ ଆଣିବ ସେ କାହା ପାଖକୁ ଗଲା ଯାଇ ମା ପାଖରେ କଣ ତ କାନିକୁ ଧରି ଦେଇ ପୁଅ ଝିଅ ମାନେ କହନ୍ତି ମା ଆରେ ଧନରେ ତୁ ମନ ଦୁଃଖ କରନା ଆଜ୍ଞା ତୋ ବାପ ପକେଟରୁ ପଇସା ଚୁରି କରି ରଖିଛି ଆଉ ଯୋଉ ଚାଉଳ ଲୁଚିକି ମାଠିଆ ରଖିଛି ତାକୁ ବିକ୍ରୟ କରିଦବୁ ବିକ୍ରୟ କରି ସାରକୁ 50 ଟଙ୍କା ଦବୁ ଆଉ 50 ଟଙ୍କା ତୁ ମିଠା ଖାଇଦବୁ ଆଜ୍ଞା ମା ଚିନ୍ତା କରେ ପୁଅ ଝିଅକୁ ଆଜ୍ଞା ମଣିଷଟେ କରିବା ପାଇଁ
ସେଇ ପୁଅ ଝିଅ ମାନେ ପାଠ ପଢି ଯେତେବେଳେ ମଣିଷ ହୋଇଯାନ୍ତି ସେଇ ବାପା ମାକୁ ବୃଦ୍ଧ କାଳରେ ସେଇ ପୁଅ ଝିଅ ମାନେ ଥରେ ବାପ କି ମା ବୋଲି ଡାକନ୍ତି ନାହିଁ। ବିଦେଶରେ ପୁଅ ଚାକିରି କରିଥିବ ବାପା ମା ଘରେ ରହିଥିବେ ଆଜ୍ଞା ବାପା ପୁଅ ଚାକିରି କଲା ପୁଅ ଘରକୁ ଭୁଲ କଲା ମୁଁ ଆଜି ରାତିରେ ଆଇ ପହଞ୍ଚିଲି ବାପ କଣ କଲା ସାନ ପୁଅକୁ କହିଲା ଯା ତୋ ଭାଇ ଆସିକି ବସ୍ ଷ୍ଟାଣ୍ଡରେ ଅପେକ୍ଷା କରିଥିବ ସାନ ଭାଇ ମୋଟର ବାଇକ ଫିଟ୍ କରିଗଲା ଯାଇ ବସ୍ ଷ୍ଟାଣ୍ଡରେ ପହଞ୍ଚିଲା ଘଣ୍ଟେ 2 ଘଣ୍ଟା 3 ଘଣ୍ଟା ବିତିଗଲା ରାତି 10 ବାଜିଲା ଭାଇ ଆଉ ରହିଲାନି ସେ ଘରକୁ ଫେରି ଆସିଲା ଆସିକି ଖାଇକି କି ଶୋଇଲା ଘରେ ବାପା ମଧ୍ୟ ଖାଇକି ଶୋଇଛନ୍ତି ଅନ୍ୟ ସଦସ୍ୟମାନେ ଖାଇକି ଶୋଇଛନ୍ତି ଶେଷ ପର୍ଯ୍ୟନ୍ତ ଅଛି କିଏ ମା କହିପାରୁଛ ମା ବୋଲି ତମେ ପିଲାମାନେ ମା ବୋଲି କହିପାରୁଛ ତମେ ପିଲାମାନେ ସମସ୍ତେ କହୁଛ ମା ମା କାନରେ ପଡିବ ମା କଣ ଶୁଇବ ସମସ୍ତେ ଶୁଣିଲାଣି ମାଏ ବୃଦ୍ଧ ମାକୁ ଆଖିରେ ନିଦ ନାହିଁ ଖାଲି ବାଟକୁ ଘରକୁ ହଉଛି ଅଧିକ ରାତ୍ରି ହେବାରୁ ସିଏ ବିଦେଶରୁ ପହଞ୍ଚିଲା ପାଖରେ ଚାଲି ଚାଲି ଆସି ଘରେ ପାଖରେ ପହଞ୍ଚିଲା ମା ଚାହିଁଛି ପାଦ ଶବ୍ଦରୁ ଜାଣିଲାନି ପୁଅ ଆସୁଛି ସେ କଣ କଲା ଆଜ୍ଞା ପୁଅକୁ ଧରି ନେଇ କହୁଛି ପାଖରେ ସେଇ ନେଇ ଡାକ୍ତର ମାଧର ମାନସିକ ପଦେ ଲେଖିଲେ ମା ଆଗେ ପୁଅ ଯେତେ ଖାଇଥିଲେ ମା କହୁଥିବ ମା କହୁଥିବ ଘରଣୀକୁ ଯାଇ ଖାଇବା ମାଗିଲେ ଘରଣୀ କହିବ ଘରଣୀ କହିବ ମା ତୋରେ ପୁଅ ଯେତେ ଖାଇଥାଉ ମା କହିବ ପୁଅରେ ଆଉ ଦୁଇଟା ଖାଇବେ ମା ଘରେ ପୁଅ ଯେତେ ଖାଇଥିଲେ ମା କହୁଥିବ ଖା ଖା ଘରଣୀକୁ ଯାଇ ଖାଇବା ମାଗିଲେ ଘରଣୀ କହିବ ଯିଏ ପ୍ରକୃତରେ ମା ସେ ପୁଅ ଝିଅ କଥା ଯେତିକି ବୁଝେ ବାପା ସେତେଟା ବୁଝନ୍ତି ବେଦମତିର ମା ନାହିଁ ତେଣୁ ସେ ଦେଖିଲା ଯେ ରାକ୍ଷସତା ତାଙ୍କ ଗୁଣିଛି ରାକ୍ଷସଟା ଧରି ନେଇଯିବ ଉଚ୍ଚସ୍ୱରରେ ଡାକୁଛି ବାପା ବାପା ସେ ରାକ୍ଷସ ମାନିଲା ନାହିଁ ଅଟହାସ୍ୟ କରି ପୁଣି ଉଠିଲା ଆଜ୍ଞା ଉପାୟ କିଛି ନ ପାଇ ପବନ ବେଗ ଏବାଳା କରିଲା ଗମନ କରିଲା ଗମନ ପବନ ବେଗରେ ବାଳା କରିଲା ଗମନ ବେଦମତୀକୁ ଆଜ୍ଞା ବୁଲିଛି ଆଜ୍ଞା ସେ ରାକ୍ଷସ ଡାକୁଛନ୍ତି ମା ଆଜ୍ଞା କୁଶଧ୍ୱଜ ଜମୁନି ସତ୍ୟ କରିଥିଲେ କଣ ଏକମାତ୍ର ଝିଅକୁ ନାରାୟଣଙ୍କ ହାତରେ ସମର୍ପଣ କରିଥିଲେ ନାରାୟଣ ଭାବିଲେ ତ ଲକ୍ଷ୍ମୀକୁ କାହାକୁ ବିବାହ ଦେଇଛୁ ନାରାୟଣଙ୍କ ବ୍ୟତୀତ କାହାକୁ ବିବାହ କରିବ ନାହିଁ ସେ କଣ କରିଛି ନା ବାପା କହିଲେ ବେଦମତୀ ତୁ ଯୋଉ ଦିନ ବିବାହ କରିବୁ ନାରାୟଣକୁ ବିବାହ କରିବୁ ଏ କଥା ଝିଅ ଜାଣିଥାଏ ଯେତେବେଳେ ରାକ୍ଷସ ଗୋଡେଇଲା ଉପାୟ ନ ପାଇ ଝିଅଟି ଦୌଡ଼ିବାକୁ ଲାଗିଛି ପଛରେ ରାକ୍ଷସ ଗୋଡେଇଛି କୁଶଧ୍ୱଜ ମୁନି ଥିଲେ ଆଶ୍ରମରେ ସେ ଆସି ପଥ ଉଗାଳିବେ ଯେତେବେଳେ ପଥ ଉଗାଳିବେ ସମୁଦ୍ର ଧରିଥିଲା ହାତରେ ଗୋଟେ ଖଡକ ସେ ଖଡକରେ କୁଶଧ୍ୱଜ ମୁନିକୁ ହାଣିଦେଲା ରେ ଖଡକା ହାତରେ ଆଜ୍ଞା କୁଶଧ୍ୱଜ ମୁନି ପ୍ରାଣ ତ୍ୟାଗ କଲେ ଯେତେବେଳେ
ମରିଗଲେ ବେଦମତି ଉପାୟ ନ ପାଇ କହିଲା ପ୍ରଭୁ ପିତୃଦେବ ମୋର ସତ୍ୟ କରିଥିଲେ ପିତୃଦେବ ମୋର ସତ୍ୟ କରିଥିଲେ ନାରାୟଣ ସମତିରେ ନାରାୟଣ ମାଟିରେ ସେମନ୍ତି ମରିଛା ଶାନ୍ତି ମରିଷା କରିବି ପୁରାଣ ଯେତେ ଶୁଭବେ ବେଦମତି ବିଚାର କରୁଛି ମତେ ନାରାୟଣଙ୍କ ହାତରେ ସମର୍ପଣ କରିବେ ବୋଲି ବାପା କହିଥିଲେ ବାପାକୁ ତ ସେ ରାକ୍ଷସ ମାରିଦେଲାଣି ମତେ ପୁଣି ଧରି ନେଇଯିବ ସେ ଯାଇ ପହଞ୍ଚିଲା ହିମାଳୟ ତଟ ଦେଶରେ ଯାଇ ହିମାଳୟ ଉପରେ କଣ କଲା ନା ତପସ୍ୟା କଲା କାହାକୁ ତପସ୍ୟା କଲା ସେଇ ନାରାୟଣକୁ ତପସ୍ୟା କଲା କହିଲା, ନାରାୟଣ ଯେତେବେଳେ ମୋର ଡାକ ଶୁଣିବେ ମୁଁ ନାରାୟଣକୁ ଆଜ୍ଞା ହାତ ଧରି ନାରାୟଣ ମତେ ନେଇ ଚାଲିଯିବି ଆଜ୍ଞା ବେଦମତି ବସି ଆଜ୍ଞା ତପସ୍ୟା କରୁଛି ହିମାଳୟ ଉପରେ ଦିନକର ଘଟଣା ଆଶ୍ଚର୍ଯ୍ୟ ଘଟଣା ସେଇ ବାଟେ ଯାଉଥିଲା ବିଶ୍ୱବାନନ୍ଦନ ବିଶ୍ୱଆନନ୍ଦନ କରିଲା ଦର୍ଶନ ଦେଖିଲା ଦିଗ୍ବିଜୟ କରି ଲଙ୍କାକୁ ଯେତେବେଳେ ରାବଣ ଯାଉଛି ସେ ପୁଷ୍ପକ ବିମାନରେ ଦେଖିଲା କଣ ହିମାଳୟ ଉପରେ ବସି ଝିଅ ଗୋଟେ ତପସ୍ୟା କରୁଛି କହିଲା, ଏ ଝିଅ ତପସ୍ୟା କରୁଛି ଆରେ ପୁଅ ମାନେ ତପସ୍ୟା କରନ୍ତି ବଳବୀର୍ଯ୍ୟ ପାଇଁ ଏ ଝିଅ ତପସ୍ୟା କରୁଛି କଣ ପାଇଁ ମନକୁ କୌତୁହଳ ଜାତ ହେଲା ତା ପାଖକୁ ଆସିଲା ରଥକୁ ରଖିଦେଇକି ପାଖକୁ ଉଲିଗଲା ତା ଚତୁଃପାର୍ଶ୍ୱରେ ଭ୍ରମଣ କଲା ଝିଅକୁ ଦେଖିଲା ନିରୀକ୍ଷଣ କଲା ଯେତେବେଳେ ନିରୀକ୍ଷଣ କଲା ଦେଖିଲା ଝିଅଟା ଆଖି ବୁଜି ବସିଛି ବେଦମତିର ରୂପକୁ ଦେଖି ରାବଣ ଆଜ୍ଞା ଆନନ୍ଦିତ ହେଇଗଲା ବାଃ ଏତେ ସୁନ୍ଦରୀ ଝିଅ ଏତେ ରୂପବତୀ ଝିଅ ମୁଁ ଜୀବନରେ ଦେଖିନି ଏ ଝିଅକୁ ଯଦି ଲଙ୍କାପୁରକୁ ନେଇଯିବି ତାହେଲେ ପାଟରାଣୀ କରି ରଖିବି ଝିଅକୁ କହିଲା ଓ ଝିଅ ଏ ଝିଅ ଆଜ୍ଞା ଆଖି ଫିଟୁନି ବେଦମତି ସେ ତ ନାରାୟଣକୁ ଡାକୁଛି ନା ତପସ୍ୟା କରୁଛି ରାବଣ ରାଗିଗଲା ରାଗି ଯାଇ କହିଲା ମୁଁ ହଉଛି ଲଙ୍କାର ରାବଣ ସୁନ୍ଦରୀ ମୋ ସାଥିରେ ଲଙ୍କାକୁ ଚାଲେ ଚାକୁତି କରୁଛି କଣ କହିଲା ଶୁଣଲ ସୁନ୍ଦରୀର ମଣିଷା ରାବଣ ଆଜ୍ଞା ଚାକୁତି କରିଛି ବେଦମତି ତପସ୍ୟା ଅଛି ଉଠୁ ନାହିଁ ଆଜ୍ଞା ବେଦମତିକୁ ରାବଣ ରାଗି ଯାଇ ଧରି ନେଲା ବେଦମତିର କେଶ ବେଦମତିର କେଶକୁ ଯେତେବେଳେ ଧରିଲା ବେଦମତି ରାବଣକୁ ଚାହିଁଦେଲା ଚାହିଁବା ମାତ୍ରକେ ଆଖିରୁ ଅଗ୍ନି ବାହାରିଲା
ଚାହିଁ ଦେଲା ମାତ୍ର ରାବଣ ଭୟ ପଳାୟନ କଲା। ବେଦମତୀ କହୁଛି ଶୁଣ ରାବଣ, ତୁ ହଉଛି ବ୍ରାହ୍ମଣ ପିଲା, ତତେ ମୁଁ ଧ୍ୱଂସ କରିଦେଇଥାନ୍ତି, କିନ୍ତୁ ଏତିକି ମାତ୍ର କହୁଛି ମନ ଦେଇ ଶୁଣ। ତୁ ଯେମିତି ମୋ କେଶାଗ୍ର ଧରିଲୁ, ଏ ଅଭିଶାପ ଦଉଛି, ସତୀ ନାରୀ ଅଭିଶାପ ଦଉଛି, ଯଦି ଏ କେଶରେ କିଛି ଥିବ ତାହେଲେ ତ ଲଙ୍କାପୁର ଧ୍ୱଂସ ହୋଇଯିବ ରେ। ଖାଲି ସେତିକି ନୁହଁ, ଲଙ୍କା ଧ୍ୱଂସ ହେବା ସଙ୍ଗେ ସଙ୍ଗେ ସେ ଲଙ୍କା ଯେତେବେଳେ ଧ୍ୱଂସ ହବ ତୋ ଜୀବନ ମଧ୍ୟ ଯିବ। ଆଜ୍ଞା ରାବଣ ଭୟରେ ପଳାଇବ। ଆପଣ ଭାବୁଛି କଣ କରିବେ? ଆଜ୍ଞା ଏଇ ସମୟରେ କିଏ ପହଞ୍ଚିଲେ? ପହଞ୍ଚିଲେ ମୁନିବର ନାରଦ ତୁ ଦିଗ୍ବିଜୟ କରି ଆସିଛୁ, ତୋର କାହାକୁ ଭୟ ତୁ ଦୁଃଖ କରିଛୁ? ରାବଣ କହିଲା ନାଇଁ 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 ମର୍ଷି, ମୁଁ ଲଙ୍କାକୁ ଫେରୁଥିବା ସମୟରେ ଗୋଟେ ଅପରୂପ ସୁନ୍ଦରୀ ଦେଖି, ସେ ସୁନ୍ଦରୀକୁ ଦେଖି ମୁଁ ଲୋଭ କରି ଯେତେବେଳେ ତା କେଶକୁ ଧରିଲି, ସେ କେଶକୁ ଧରିଲି, ଝିଅଟା ମତେ ଅଭିଶାପ ଦେଲା, ତା ଲାଗି ମୋ ଲଙ୍କାପୁର ଧ୍ୱଂସ ହବ, ତା ଲାଗି ମୁଁ ମଧ୍ୟ ମରିଯିବି ରେ। ଆରେ ସତୀ ନାରୀ ମା ମାନେ ମୁଁ ଗୋଟେ ପ୍ରଶ୍ନ କରିବି, ସତୀ ନାରୀଙ୍କ କେଶରେ କଣ ଅଛି? ସତ କଥା କହିଲି ମିଛ କୁହେ, ଲେଖା ମିଛ କୁହେ। ସତୀ ନାରୀ ମାନଙ୍କ କେଶରେ କଣ ଥାଏ? ଶୁଣ ଶୁଣ, ସତୀ ମାନଙ୍କ କେଶରେ କଣ ଅଛି? ମୁଁ କହିଛି ନା ସବୁ ମା ମାନଙ୍କର ଶିକ୍ଷଣୀୟ କଥା ମୁଁ କହିବି ବୋଲି। ମା ସତୀ ନାରୀ କେଶରେ କଣ ଅଛି ଟିକେ ଶୁଣ। ସତୀତ୍ୱ ଧନ ଅଛି ଗଣ୍ଠିରେ ମୋର, ସତୀ ଗଣ୍ଠି ପଡେ, ସେଟା କିଏ କେତେବେଳେ କାହିଁକି ପକାଏ? ଝିଅ ମାନଙ୍କର କେଶରେ ଗୋଟେ ସତୀ ଗଣ୍ଠି ପଡେ, ସତୀ ଗଣ୍ଠି। ଯୋଉ ସତୀ ଗଣ୍ଠି ଏ ପୁରୁଷ ମାନଙ୍କ ହାତ ବାଜିଲେ ଏ ପୁରୁଷ ମାନେ ମରିଯାଆନ୍ତି ରେ। ସେଇଟା କୋଉ ଜାଗା କୁହନ୍ତୁ ରେ? ଭାବନା ଏଇଠି ସତୀ ଗଣ୍ଠି ଅଛି, ଏ କେଶର ଅଛି ତ? କାଇଁ ମୋର କିଛି ହଉନି, ମୋର କିଛି ତ ଆରେ ପିଟିକି ତା ଛାଳ ଛଟି ପୁରୁଷା ଧରିକି ପିଟିକି ତା ଛାଳ ଛଟି ଯିବ, ମାରିକି ତା ଛଅ ଛଟି ଯିବ। ଆରେ ତୋ ସ୍ତ୍ରୀକୁ ମାରିଲୁ, ସତୀ ଗଣ୍ଠିରେ ହାତ ମାରିଛୁ, ଆରେ ଶୁଣ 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 ମନ୍ମଥ, ଆଜ୍ଞା ମୁଁ ବସି କହୁଛି ଶୁଣ, ଆଜ୍ଞା କଥା ସତ, ଆଜ୍ଞା ଆଜ୍ଞା ବେଦମତୀର କେଶକୁ ରାବଣ ଧରିଲା, ସୀତା ଦେଇ ଆମର ବେଦମତୀ ଅଭିଶାପ ଦେଲେ,
ମୋର ସତ୍ୟ କେଶକୁ ଧରିଲୁ ତୋର କାପଡ଼ ଧ୍ୱଂସ ହବ ତୁ ମରିବୁ ମାନେ ରାବଣ ମରା କି ନାହିଁ ମରିଛି କି ନାହିଁ ମରିଛି ନା ଆଚ୍ଛା ଦ୍ୱାପର ଯୁଗ ଆସିଲା ଜଣେ ନାରୀର କେଶକୁ ପୁରୁଷ ଧରିଲା ନାରୀ କିଏ ଏ ମା ଗୋଟେ ବସିଛନ୍ତି ସିଧାରେ ସବୁ ବୁକୁକୁ ଗୋଟେ ରହୁଛି ଆଜ୍ଞା ଦ୍ରୌପଦୀର କେଶକୁ ଧରିଲା ଧୂଷା ଦ୍ରୌପଦୀର କେଶକୁ ଧୂଷା ଧରିଲା ଅଭିଶାପ ଦେଲା ଦ୍ରୌପଦୀ ମୁଁ ଯଦି ପ୍ରକୃତରେ ସତୀ ନାରୀ ହୋଇଥିଲି ଏଇ ରକ୍ତରେ ତୋହରି ରକ୍ତରେ ବେଣୀ ବନ୍ଧନ କରିବି କୁରୁବଂଶ ସବୁ ଧ୍ୱଂସ ହେବେ ହେଲା କି ନାହିଁ ହେଲା କି ନାହିଁ କୁରୁବଂଶ କେହି ରହିଲେ ସେଇ ଦ୍ରୌପଦୀର ଅଭିଶାପରେ ସବୁ ମରିଲେ ଆସିଲା କଳିଯୁଗ କଳିଯୁଗରେ କଣ ହବ ମାଳିକା ଲେଖିଲା ଅଚ୍ୟୁତାନନ୍ଦ ମାଳିକାରେ ଲେଖିଲେ ମାନେ ଶୁଣ ମାଳିକା କେତେ ସୁନ୍ଦର କଥା ମାଳିକା ଅଚ୍ୟୁତାନନ୍ଦ 5-6 ବର୍ଷ ତଳୁ 600 ବର୍ଷ ତଳୁ ଲେଖି ଯାଇଥିଲେ ଯାହା ଏବେ ଘଟୁଛି ସେୟା ନାରୀ ମାନେ କଣ ହେବେ ଅଲଜ୍ୟା ଅଲଜ୍ୟା ନାରୀ ମାନେ ହେବେ ଅଲଜ୍ୟା ସେମାନଙ୍କ ଲାଗି ଏ ସଂସାରରେ କଳୁଷିତ ହବ ବଜାରେ ବୁଲିବେ କେଶ ଫିଟାଇ ମା ମାନେ ଏ ଗାଁଚୁଣ୍ଡା ଛକର ମା ମାନଙ୍କୁ ମୁଁ ଗୋଟେ କଥା କହିବି ପ୍ରକୃତରେ ନାରୀ ମାନେ କଣ ନାରୀ ଅବସ୍ଥାରେ ଅଛନ୍ତି ମାନେ ସେମାନେ କଳିଯୁଗରେ ଆଜ୍ଞା ସେମାନେ କଣ କରିବେ ନିଜ ସ୍ୱାମୀ ଗଳେ ଛୁରୀ ମାରିବେ ପର ସ୍ୱାମୀ ନେଇ ଘର କରିବେ ନିଜ ସ୍ୱାମୀକୁ ମାରିବେ ଦିଦି ମୁଁ ପାଇଲେ ରାତି ପାଇଲେ ଶହ ଘଟଣା ସେମିତି ସାର୍ ମୋର ବଡ଼ ଦୁଃଖ ଆଜ୍ଞା ସେତିକି ନୁହେଁ ମା ମାନେ ଆଉ କଣ କରିବେ ମା ଅଚ୍ୟୁତାନନ୍ଦ ମାଳିକାରେ ଲେଖିଛି ଯାହା ଘଟୁଛି ସେୟା ଆଉ କଣ ଲେଖିଲେ ସେ ଶାଶୁ ବୋହୂଙ୍କର କରିବ ନାହିଁ ଚାଲି ଦେଉଛନ୍ତି ଆଜ୍ଞା ଦେଖନ୍ତୁ ଆମ ଜୀବନ କଣ ଏହା ସିଏ ଏତେ ବର୍ଷ ଧରି ଆମକୁ ଜନ୍ମ କଲା ଏତେ ବର୍ଷ ଧରି ଲାଳନ ପାଳନ କଲା ଶେଷରେ ଆମକୁ ଟିକିଏ ସମୟ ମିଳୁନି ବାପା ମାଙ୍କ ସେବା କରିବା ପାଇଁ ତାଙ୍କୁ ନେଇ ବୃଦ୍ଧାଶ୍ରମରେ ପୁଅ ଝିଅ ମାନେ ଆଜ୍ଞା ଲକ୍ଷ୍ୟ କରନ୍ତୁ ମା ମାନେ ବାପା ମା ଯେମାନେ ହୋଇଥିବେ ସେମାନଙ୍କର ମନ କଣ ହଉଥିବ ଆରେ ତମେ କଲେ ତମ ପୁଅ ଦେଖିବ ତମେ ଯାହା କରିବ ତମ ବାପାଙ୍କୁ ତମ ପୁଅ ଦେଖିବ ତୁମକୁ ମଧ୍ୟ ସେଇ ଅବସ୍ଥା କରିବ ଆଜ୍ଞା ନିଜେ ସଂସ୍କାର ହେଲେ ପିଲାମାନେ ସଂସ୍କାର ହେବେ ତେଣୁ ମା ମାନେ ସ୍ୱାମୀକୁ କେବେ ଘୃଣା କର ନା ଆଦର ବାପା ମାକୁ ଭକ୍ତି କର ପ୍ରତ୍ୟେକ ଦିନ ଆଦର କର ଠିକ ସମୟରେ ଖାଇବାକୁ ଦିଅ ମା ମାନେ ମୋ କଥା ଶୁଣୁଛନ୍ତି ନାହିଁ ମା ମାନେ ଶୁଣୁଛନ୍ତି ମୋ ସ୍ତ୍ରୀ ଭଲ ମାନୁ ଆଜ୍ଞା ଦେଖନ୍ତୁ ଆଜ୍ଞା
କଳି ଯୁଗରେ ବାଳିକା କହୁଛି ଶାଶୁ ବୋହୂର ପଡ଼ିବନି। ଆଜ୍ଞା ଶାଶୁ ବୋହୂ ତ ପ୍ରତ୍ୟେକ ଘର କଳି। ଶାଶୁ ବୋହୂର ପଠିବ ନା ପଠିବ ନା। ଆରେ ଠିକ ବୋହୂ ଯଦି ହେଇଥିବ ସେ ନିହାତି ଶାଶୁକୁ ନିଶ୍ଚୟ ମାନିବ। ମାନି ନବ ନା। ସେ ଉପାୟ ଅଛି ପାଲା ମାଧ୍ୟମରେ ସବୁ କିଛି କହିବି। ହଉନି ସାର୍ ମୋ ସ୍ତ୍ରୀ ଜମା ଫୁଲ ମାନୁ। ଆରେ ତୋ ସ୍ତ୍ରୀ କଣ କଲା? ମୋ